ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଆରମ୍ଭ କରୁଛୁ। ଏହା ଆପଣଙ୍କୁ ଭିଡିଓ ତିଆରି କରିବା ଏବଂ ସେୟାର କରିବା ପାଇଁ ଆହ୍ୱାନ କରୁଛି। ଆପଣଙ୍କ ସ୍ୱର ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଇସ୍ରାଏଲରେ ଥିବା ଦିବ୍ୟାଙ୍ଗ ସମ୍ପ୍ରଦାୟକୁ ଉତ୍ସାହିତ କରିବା। ସେମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା ଆମର ପ୍ରାଥମିକତା। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକ ବିଷୟରେ ସଚେତନତା ସୃଷ୍ଟି କରିବା। ଅନେକ ସମସ୍ୟା ଅଛି ଯାହାକୁ ଆମେ ଅଣଦେଖା କରିପାରିବା ନାହିଁ। ଆମର ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେଉଁମାନଙ୍କୁ ପ୍ରାୟତଃ ଅଣଦେଖା କରାଯାଏ, ସେମାନଙ୍କ ସ୍ୱରକୁ ଶକ୍ତିଶାଳୀ କରିବା। ସେମାନଙ୍କ କଥା ଶୁଣିବା ଅତ୍ୟନ୍ତ ଜରୁରୀ। ଏହି ଅଭିଯାନ ସାମୂହିକ ସ୍ୱରର ଶକ୍ତିକୁ ଉପଯୋଗ କରିବାକୁ ଲକ୍ଷ୍ୟ ରଖିଛି। ଏକାଠି ହୋଇ ଆମେ ଏକ ବଡ଼ ପ୍ରଭାବ ସୃଷ୍ଟି କରିପାରିବା। ଆମର ଚୂଡ଼ାନ୍ତ ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗ ସମ୍ପ୍ରଦାୟର ଅଧିକାର, ସମ୍ବଳ ଏବଂ ସମ୍ମାନ ପାଇଁ ଓକିଲାତି କରିବା। ସେମାନଙ୍କୁ ସମାଜରେ ସମାନ ସ୍ଥାନ ଦେବା ଆମର ଦାୟିତ୍ୱ। ଆମେ ପ୍ରାମାଣିକ, ମାନବନିର୍ମିତ ଭିଡିଓ ଖୋଜୁଛୁ। ଆପଣଙ୍କର ସତ୍ୟତା ଏବଂ ଅନୁଭୂତି ଅତ୍ୟନ୍ତ ମୂଲ୍ୟବାନ। ଭିଡିଓଗୁଡ଼ିକ ସ୍ପଷ୍ଟ ଭାବରେ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ସୃଷ୍ଟି ହୋଇନଥିବା ଆବଶ୍ୟକ। ମାନବୀୟ ସ୍ପର୍ଶ ଏବଂ ଭାବନା ଅପରିହାର୍ଯ୍ୟ। ଦାଖଲଗୁଡ଼ିକ ଯେକୌଣସି ଭାଷାରେ ଗ୍ରହଣୀୟ। ଭାଷା କୌଣସି ପ୍ରତିବନ୍ଧକ ନୁହେଁ, ଭାବନା ମୁଖ୍ୟ। ଅଂଶଗ୍ରହଣକାରୀଙ୍କଠାରୁ ଏକାଧିକ ଭିଡିଓ ଏବଂ ଭାଷା ସ୍ୱାଗତଯୋଗ୍ୟ। ଆପଣଙ୍କର ପ୍ରତ୍ୟେକ ପ୍ରୟାସ ଗୁରୁତ୍ୱପୂର୍ଣ୍ଣ। ଭିଡିଓଗୁଡ଼ିକ ଯେକୌଣସି ଲମ୍ବର ହୋଇପାରିବ, ଛୋଟ କ୍ଲିପ୍‌ଠାରୁ ଆରମ୍ଭ କରି ଲମ୍ବା ଖଣ୍ଡ ପର୍ଯ୍ୟନ୍ତ। ଆପଣଙ୍କ ବାର୍ତ୍ତା ସ୍ପଷ୍ଟ ହେବା ଦରକାର। ପ୍ରତ୍ୟେକ ଭିଡିଓରେ ଦୃଶ୍ୟ ଏବଂ ଶ୍ରାବ୍ୟ ଉଭୟ ରହିବା ଆବଶ୍ୟକ। ଏହା ଆପଣଙ୍କ ବାର୍ତ୍ତାକୁ ଅଧିକ ପ୍ରଭାବଶାଳୀ କରିବ। ଭଏସଓଭର ମହିଳା କିମ୍ବା ପୁରୁଷ ହୋଇପାରେ। ସ୍ୱରର ଲିଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବାର୍ତ୍ତାର ଶକ୍ତି ମୁଖ୍ୟ। ଭିଡିଓ ଫାଇଲଗୁଡ଼ିକ ଏମ୍ପି 4 ଫର୍ମାଟରେ ଦାଖଲ କରାଯିବା ଉଚିତ। ଏହା ଆମକୁ ସହଜରେ ପ୍ରକ୍ରିୟାକରଣ କରିବାରେ ସାହାଯ୍ୟ କରିବ। ଭିଡିଓରେ ବ୍ୟବହୃତ ଭାଷା ଫାଇଲ୍ ନାମରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ହିବ୍ରୁ ଏମ୍ପି 4 ଭଳି ନାମକରଣ କରନ୍ତୁ। ଭିଡିଓଗୁଡ଼ିକ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ସଂଘର୍ଷକୁ ଆଲୋକିତ କରିବା ପାଇଁ ବ୍ୟବହୃତ ହେବ। ସେମାନଙ୍କ କଷ୍ଟକୁ ସମାଜ ଆଗରେ ରଖିବା ଆମର ଲକ୍ଷ୍ୟ। ଭିଡିଓଗୁଡ଼ିକ ଇସ୍ରାଏଲରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଅଧିକାର ଉପରେ ମଧ୍ୟ ଗୁରୁତ୍ୱ ଦେବ। ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଅଧିକାର ମିଳିବା ଦରକାର। ବ୍ୟକ୍ତିଗତ କାହାଣୀଗୁଡ଼ିକ ପରିବର୍ତ୍ତନ ଆଣିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ସତ୍ୟ କାହାଣୀ ହଜାରେ ଶବ୍ଦରୁ ଅଧିକ ପ୍ରଭାବଶାଳୀ ହୋଇପାରେ। ଅନୁଭୂତି ବାଣ୍ଟିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକୁ ସାମ୍ନାକୁ ଆଣିବାରେ ସାହାଯ୍ୟ କରେ। ଆପଣଙ୍କର ଅନୁଭୂତି ଅନ୍ୟମାନଙ୍କୁ ପ୍ରେରଣା ଦେଇପାରେ। ଆପଣଙ୍କର ଅବଦାନ ଇସ୍ରାଏଲରେ ଦିବ୍ୟାଙ୍ଗ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ପ୍ରୟାସକୁ ସମର୍ଥନ କରେ। ଆପଣଙ୍କ ସହାୟତା ଅନେକଙ୍କ ପାଇଁ ଆଶାର କିରଣ। ମାନସିକ ସ୍ୱାସ୍ଥ୍ୟରେ ପୁନର୍ବାସ ପ୍ରଶିକ୍ଷକମାନଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଆହ୍ୱାନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ସମସ୍ୟାକୁ ସମାଧାନ କରିବା ଆବଶ୍ୟକ। ଅପର୍ଯ୍ୟାପ୍ତ ଆର୍ଥିକ ସହାୟତା ହେତୁ ଦିବ୍ୟାଙ୍ଗ ଇସ୍ରାଏଲୀମାନଙ୍କ ଦ୍ୱାରା ଅନୁଭୂତ ଆର୍ଥିକ ଅସୁବିଧା ଅନେକ। ଏହି ସମସ୍ୟାକୁ ସମ୍ବୋଧିତ କରିବାକୁ ପଡ଼ିବ। ଡାକ୍ତରୀ ସେବାକୁ ଉନ୍ନତ ପ୍ରବେଶର ଆବଶ୍ୟକତା ଅପରିହାର୍ଯ୍ୟ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟସେବା ସୁଲଭ ହେବା ଉଚିତ। ଘରେ ସୁଲଭ ସ୍ୱାସ୍ଥ୍ୟସେବା ପାଇଁ ଏକ ନିର୍ଦ୍ଦିଷ୍ଟ ଆହ୍ୱାନ ରହିଛି। ଏହା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସମାନ ଅଧିକାର ପାଇଁ ନିରନ୍ତର ସଂଘର୍ଷ ଜାରି ରହିଛି। ସେମାନଙ୍କୁ ସମାଜରେ ସମାନତା ମିଳିବା ଦରକାର। ନ୍ୟାୟପୂର୍ଣ୍ଣ ଗୃହ ନିର୍ମାଣ ସହାୟତା ପାଇଁ ଓକିଲାତି ମଧ୍ୟ କରାଯାଉଛି। ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ ଏବଂ ସୁଲଭ ବାସସ୍ଥାନ ଅଧିକାର। ଦିବ୍ୟାଙ୍ଗ ସମ୍ପ୍ରଦାୟ ପାଇଁ ସମର୍ଥନ ପ୍ରକାଶ କରୁଥିବା ଭିଡିଓ ତିଆରି କରନ୍ତୁ। ଆପଣଙ୍କର ସମର୍ଥନ ସେମାନଙ୍କୁ ଶକ୍ତି ଦେବ। ବିକଳ୍ପ ଭାବରେ, ଉପରୋକ୍ତ ନିର୍ଦ୍ଦିଷ୍ଟ ସମସ୍ୟାଗୁଡ଼ିକୁ ସମ୍ବୋଧିତ କରୁଥିବା ଭିଡିଓ ତିଆରି କରନ୍ତୁ। ଆପଣଙ୍କର ବାର୍ତ୍ତା ସ୍ପଷ୍ଟ ଏବଂ ପ୍ରଭାବଶାଳୀ ହେଉ। ଆସାଫ ବେନୟାମିନିଙ୍କୁ ଜାଉଲ କମ୍ ଇମେଲ୍ ମାଧ୍ୟମରେ ଭିଡିଓ ଫାଇଲ୍ ଦାଖଲ କରନ୍ତୁ। ଆପଣଙ୍କର ଅବଦାନ ଅପେକ୍ଷାରେ। ଅଧିକ ବିବରଣୀ ଏବଂ ସମର୍ଥନ ବିକଳ୍ପ, ଦାନ ସମେତ, ପାଇଁ ଯୋଗାଯୋଗ ସୂଚନା ପ୍ରଦାନ କରାଯାଇଛି। ଆପଣଙ୍କର ପ୍ରତ୍ୟେକ ସହାୟତା ମୂଲ୍ୟବାନ।